ଗୋଟିଏ ଗାଁରେ ଆରବ ଆଉ ମିଠୁ ଦୁଇଜଣ ଭଲ ସାଙ୍ଗ ଥିଲେ। ସେ ଦୁଇଜଣ ଯେଉଁଠିକି ଯାଆନ୍ତି ସବୁବେଳେ ସାଙ୍ଗ ହୋଇକି ଯାଆନ୍ତି। ସେ ଦିନେ ଚିନ୍ତା କଲେ ଆମ୍ବ ଚୋରି କରିବାକୁ ଯିବେ ବୋଲି। ହେଲେ ତା ପରଦିନ ସେ ଦୁଇଜଣ ବାହାରିଗଲେ ଆମ୍ବ ଚୋରି କରିବାକୁ। ଆରବ ଆଗେ ଆଗେ ଚାଲିଥାଏ, ମିଠୁ ପଛେ ପଛେ ଚାଲିଥାଏ। କିଛି ବାଟ ଗଲା ପରେ ସେ ଦୁଇଜଣ ଦେଖିଲେ ଗୋଟିଏ ଆମ୍ବ ବଗିଚାଟିଏ। ସେଠାରେ ବହୁତ ଗୁଡ଼ାଏ ଆମ୍ବ ହୋଇଥିଲା। ସେ ଦୁଇଜଣ ଯାଇ ଆମ୍ବ ଚୋରି କରିବାର ଲାଗି ପଡ଼ିଲେ। ଠିକ୍ ସେତିକିବେଳେ ଆମ୍ବ ବଗିଚାର ମାଲିକ ସେ ଦୁଇଜଣକୁ ଦେଖି ନେଲା। ତାପରେ ଆରବ ଆଉ ମିଠୁ ଦୁଇଜଣ ଦୌଡ଼ିବାକୁ ଲାଗିଲେ। ସେ ଦୁଇଜଣ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଘରେ ପଶିଯାଇ ଗୋଟିଏ କୋଣରେ ଲୁଚି ପଡ଼ିଲେ। ସେ ଘରେ ଦୁଇ ଭଉଣୀ ରହୁଥିଲେ। ଜଣେ ହେଲା ଇତି ଆଉ ଜଣେ ଉର୍ବୀ। ସେ ଦୁଇ ଭଉଣୀ ନାଚିବାକୁ ବହୁତ ଭଲ ପାଆନ୍ତି। ଠିକ୍ ନାଚୁଥିବା ସମୟରେ ଆରବ ଲୁଚି ଲୁଚି ଇତିକୁ ଦେଖିଥାଏ। ଠିକ୍ ସେମିତି ମିଠୁ ଲୁଚି ଲୁଚି ଉର୍ବୀକୁ ଦେଖିଥାଏ। ତାପରେ ସେ ଦୁଇଜଣ ପ୍ରେମରେ ପଡ଼ିଗଲେ।